ପିଲାମାନେ, ତୁମେ ପୂର୍ବ ପିରିୟଡ଼ରେ ପ୍ରାଣୀ ଶରୀରରେ 4 ପ୍ରକାର ତନ୍ତୁ ଥିବା କଥା ଜାଣିଛ। ତନ୍ମଧ୍ୟରୁ ସଂଯୋଗ ତନ୍ତୁ ବିଷୟରେ ଆମେ ଆଜି ପଢ଼ିବା। ଏହାକୁ ସଂଯୋଗ ତନ୍ତୁ କହିବାର କାରଣ, ଏଗୁଡ଼ିକ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସହ ସଂଯୋଜନା ରକ୍ଷା କରନ୍ତି। ଏହା ଭିତରେ ରକ୍ତ, ଅସ୍ଥି, ଉପାସ୍ଥି ପ୍ରଧାନ। ରକ୍ତ ଆମ ଶରୀରରେ ଏକ ତରଳ ସଂଯୋଗ ତନ୍ତୁ। ଏଥିରେ ଥିବା ମ୍ୟାଟ୍ରିକ୍ସକୁ ପ୍ରଲସି ବା ପ୍ଲାଜମା କୁହାଯାଏ। ଏହି ପ୍ଲାଜମାରେ ଥିବା ଜଳୀୟ ଅଂଶ ଶତକଡ଼ା 90ରୁ 92 ଭାଗ। ଏହା ସହିତ ଏଥିରେ ବିଭିନ୍ନ ପ୍ରକାର ଲବଣ, ପ୍ରୋଟିନ୍, ହରମୋନ୍ ଇତ୍ୟାଦି ରହିଥାଏ। ରକ୍ତରେ 3 ପ୍ରକାର କଣିକା ଥାଏ, ଯଥା ଲୋହିତ ରକ୍ତ କଣିକା ବା ରେଡ୍ ବ୍ଲଡ୍ କର୍ପସ୍କୁଲ୍ସ, ଯାହାକୁ ସଂକ୍ଷେପରେ RBC ବୋଲି କୁହାଯାଏ। ଦ୍ୱିତୀୟତଃ ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ୍ କର୍ପସ୍କୁଲ୍ସ ବା ସଂକ୍ଷେପରେ WBC କୁହାଯାଏ। ତୃତୀୟଟି ଅଣୁଚକ୍ରିକା ବା ପ୍ଲାଟିଲେଟ୍ ଅଟେ। ଏ ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ଥାନ୍ତି। ଏହା ସହିତ ରକ୍ତରେ ବା ପ୍ଲାଜମାରେ ବିଭିନ୍ନ ପ୍ରକାର ଲବଣ, ପ୍ରୋଟିନ୍ ଆଉ ହରମୋନ୍ ରହିଥାଏ। ଏହି ଲବଣ ଗୁଡ଼ିକ ଭିତରେ କ୍ଲୋରାଇଡ୍, କାର୍ବୋନେଟ୍, ବାଇକାର୍ବୋନେଟ୍, ସଲଫେଟ୍, ଫସ୍ଫେଟ୍ ଆଦି ପ୍ରଧାନ। ଏହି ସମସ୍ତ ଲବଣ ଗୁଡ଼ିକ ସୋଡ଼ିୟମ୍ ଲବଣ, କ୍ୟାଲସିୟମ୍ ଲବଣ ଏବଂ ଲୌହଯୁକ୍ତ ଲବଣ ହୋଇଥାନ୍ତି। ଏହା ସହିତ ରକ୍ତରେ କିଛି ଜୈବିକ ପଦାର୍ଥ ମଧ୍ୟ ରହିଥାଏ। ଏହି ଜୈବିକ ପଦାର୍ଥ ମଧ୍ୟରେ ପ୍ରୋଟିନ୍ ଯଥା ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥମ୍ବିନ୍ ଇତ୍ୟାଦି ପ୍ରଧାନ। ରକ୍ତର pH ମୂଲ୍ୟ 7.4। ଏହା କ୍ଷାରୀୟ ଏବଂ ଲବଣ ସ୍ୱାଦଯୁକ୍ତ। ପିଲାମାନେ ଦେଖିଥିବ ଝାଳ ବୋହିକି ପାଟିରେ ଲାଗିଲେ କେତେବେଳେ ଟିକେ ଲୁଣିଆ ଲୁଣିଆ ଖାରିଆ ଖାରିଆ ଲାଗେ। ଏହା ରକ୍ତରେ ଥିବା ଜଳୀୟ ଅଂଶ। ଜଣେ ସୁସ୍ଥ ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ଥାଏ। ରକ୍ତ ଏକ ପ୍ରବାହୀ ଟିସ୍ୟୁ ହୋଇଥିବାରୁ, ଅର୍ଥାତ୍ ଶରୀରର ସମସ୍ତ ଅଂଶରେ ସରବରାହ ହୋଇଥିବାରୁ, ଏଥିରେ ଆମେ ଖାଉଥିବା ଖାଦ୍ୟର ପରିପାକ ସରଳ ଅଂଶ, ଶ୍ୱସନ ବାୟୁ ଅର୍ଥାତ୍ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ, ବିଭିନ୍ନ ହରମୋନ୍, ଭିଟାମିନ୍, ଲବଣ ଓ କୋଷମାନଙ୍କର ଶ୍ୱସନ କ୍ରିୟାରୁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଏଥିରେ ଶରୀରର ବିଭିନ୍ନ ଅଙ୍ଗକୁ ସରବରାହ ହୁଏ। ଅର୍ଥାତ୍ ରକ୍ତର ପ୍ରଥମ କାମ ହେଲା ସରବରାହ ବା ସର୍କୁଲେଟ୍ କରିବା ବା ଟ୍ରାନ୍ସପୋର୍ଟ ତାର କାମ, ସରବରାହ କରିବା, ପ୍ରତ୍ୟେକ କୋଷରୁ ଟ୍ରାନ୍ସପୋର୍ଟ। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ଏ ଦୁଇଟା ହେଉଛି ରକ୍ତର କାମ। ଆମ ଶରୀରରେ ରକ୍ତ କ'ଣ କରେ ନା, କୌଣସି ଜାଗା ଆମର ଖଣ୍ଡିଆ ଖାବରା ହେଇଗଲେ ଏହା ଜମାଟ ବାନ୍ଧି ରକ୍ତର ପ୍ରବାହ ଶରୀରରୁ ବନ୍ଦ କରେ। ନହେଲେ ଆମେ ମୃତ୍ୟୁ ମୁଖରେ ପଡ଼ିବା। ଯଦି ରକ୍ତ ଜମାଟ ବାନ୍ଧି ନ ପାରୁଥାନ୍ତା ତାହେଲେ ଆମର ଖଣ୍ଡିଆ ଖାବରା ହେଲେ ବା ଦୁର୍ଘଟଣାରେ କୌଣସି ଆମର ଅଙ୍ଗ କଟିଗଲେ ଆମେ ମୃତ୍ୟୁ ମୁଖରେ ସାଙ୍ଗେ ସାଙ୍ଗେ ପଡ଼ନ୍ତେ। ଦ୍ୱିତୀୟତଃ ଆଉ କ'ଣ କରେ ନା, ରୋଗ ପ୍ରତିରୋଧକ ଶକ୍ତି ରକ୍ତରେ ଥାଏ, ଯାହା ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ସୁରକ୍ଷା ପ୍ରଦାନ କରେ। ଆସନ୍ତୁ ପିଲାମାନେ ବିଭିନ୍ନ ପ୍ରକାର କଣିକା ବିଷୟରେ ଜାଣିବା। ପ୍ରଥମ କଣିକା ହେଉଛି ଲୋହିତ ରକ୍ତ କଣିକା ବା RBC। ଏହି କୋଷର ଆକାର ଦ୍ୱି ଅବତଳ, ଅର୍ଥାତ୍ କୋଷ ଗୁଡ଼ିକ ମଝି ଅଂଶ ପତଳା, ବାହ୍ୟ ଅଂଶ ଟିକେ ମୋଟା। ମଣିଷର RBCରେ ନ୍ୟଷ୍ଟି ନଥାଏ, ନ୍ୟଷ୍ଟିବିହୀନ କୋଷ ଏଠି। ରକ୍ତରେ ହିମୋଗ୍ଲୋବିନ୍ ଥିବାରୁ ରକ୍ତର ବର୍ଣ୍ଣ ଆମର ଲାଲ ହୋଇଥାଏ। ହିମୋଗ୍ଲୋବିନ୍ ଏକ ଯୌଗିକ ପୁଷ୍ଟିସାର କଣିକା ଏବଂ ରକ୍ତରେ ଅମ୍ଳଜାନ ବହନ କରିବା ଏହାର ମୁଖ୍ୟ କାମ। ମଣିଷ ଶରୀରରେ RBC ପ୍ରାୟ 120 ଦିନ ପର୍ଯ୍ୟନ୍ତ ଜୀବିତ ରୁହେ। ଶ୍ୱେତ ରକ୍ତ କଣିକା ଦ୍ୱିତୀୟ ପ୍ରକାର କଣିକା, ଯାହାକୁ WBC କୁହାଯାଏ। ଏହି କୋଷ ଗୁଡ଼ିକ ନ୍ୟଷ୍ଟିଯୁକ୍ତ।
ଆମ ଶରୀରରେ ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକା ରହିଛି, ଯଥା ଲିମ୍ଫୋସାଇଟ୍, ମୋନୋସାଇଟ୍, ନ୍ୟୁଟ୍ରୋଫିଲ୍, ବେସୋଫିଲ୍ ଏବଂ ଏଓସିନୋଫିଲ୍। ପାଥୋଲୋଜିରେ ଆମେ କୌଣସି ରକ୍ତ ପରୀକ୍ଷା କରିବା ସମୟରେ ପାଥୋଲୋଜି ବାଲା ଏଗୁଡ଼ା ସବୁ ଗଣିକି ସଂଖ୍ୟା ଜଣାଇଥାନ୍ତି। ଏଇ ଯେଉଁ 5ଟି ଯାକ କଣିକା, এই 5ଟି ଯାକ କଣିକାର ପରିମାଣ ଶରୀରରେ ଏକ ନିର୍ଦ୍ଧାରିତ ବା ନିର୍ଦ୍ଦିଷ୍ଟ ଥାଏ। ସେହି ପରିମାଣରୁ କମ୍ ବା ବେଶୀ ହେଲେ ଆମକୁ ରୋଗର ସୂଚନା ଦେଇଥାଏ। ଏ ଶ୍ୱେତ ରକ୍ତ କଣିକାର ଆୟୁଷ କାଳ ହେଉଛି ମାତ୍ର 3 ଦିନ। ଅଣୁଚକ୍ରିକା ଯାହା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ଏହାର ଆୟୁଷ ହେଉଛି 10ରୁ 12 ଦିନ। ଏ ଅଣୁଚକ୍ରିକାରେ ଫାଇବ୍ରିନୋଜେନ୍ ନାମକ କଣିକା ରହିଥାଏ, ଯାହା ଆମର ରକ୍ତକୁ ଜମାଟ ବାନ୍ଧିବାରେ ସହାୟକ ହୁଏ। ଦ୍ୱିତୀୟ ପ୍ରକାର ସଂଯୋଗ ତନ୍ତୁ ହେଉଛି ଅସ୍ଥି ବା ବୋନ୍। ଅସ୍ଥି ଏକ କଠିନ ସଂଯୋଗ ତନ୍ତୁ, ଯାହା ଆମ ଶରୀରକୁ ଏକ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରିଥାଏ। ଯେମିତି ମୂର୍ତ୍ତି ଗଢ଼ିବା ବାଲା ମୂର୍ତ୍ତି ଗଢ଼ିବା ପୂର୍ବରୁ ପ୍ରଥମେ ମୂର୍ତ୍ତିଟାକୁ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ, ଫ୍ରେମ୍ ଦିଏ। ତା ଦେହରେ ବତା ବା ବାଉଁଶ ବାଡ଼ି ସହ ପାଳ ବାନ୍ଧି ତାକୁ ନିର୍ଦ୍ଧାରିତ ରୂପ ଆଗ ପ୍ରଦାନ କରେ। ତାପରେ ତା ଉପରେ ମାଟି ଲେସେ। ଠିକ୍ ଆମ ଶରୀରରେ ଅସ୍ଥି ଗୁଡ଼ିକ ପ୍ରଥମେ ସେହିପରି ସଜା ଯାଇଥାଏ। ତା ଉପରେ ମାଂସପେଶୀର ସଂଯୋଗ ଘଟେ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀର ଚଳନ ଆମର ସମ୍ଭବ ହୋଇଥାଏ। ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ କୁହାଯାଏ। ଏହି ଟିସୁଟି ବେଶ୍ ଦୃଢ଼ ଆଉ ଟାଣ। ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ୍ ଓ ଫସ୍ଫରସର ଯୌଗ ଉପାଦାନରେ ଗଠିତ। ପିଲାମାନେ ରକ୍ତରେ ପଢ଼ିଲେ ତା'ର ମ୍ୟାଟ୍ରିକ୍ସ ହେଉଛି ତରଳ ପଦାର୍ଥ ବା ପ୍ଲାଜମା। ଏଠି ଅସ୍ଥିରେ ଏହାର ମ୍ୟାଟ୍ରିକ୍ସ କ୍ୟାଲସିୟମ୍ ଓ ଫସ୍ଫରସ୍ ଯୌଗ ଉପାଦାନରେ ଗଠିତ। ଏହା ହେଉଛି ଏକ ଟାଣ ପଦାର୍ଥ ବା କଠିନ ପଦାର୍ଥ। ଶରୀରରେ ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ। ଲିଗାମେଣ୍ଟ ଏକ ନମନୀୟ ଟିସୁ ଏବଂ ଅତି ଦୃଢ଼ ଆଉ ଶକ୍ତିଶାଳୀ। ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ। ଏହା ଏକ ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁ ଅଟେ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ୍ କୁହାଯାଏ। ଟେଣ୍ଡନ୍ ବା ପେଶୀରଜ୍ଜୁ ଏକ ପ୍ରକାର ସଂଯୋଗ ତନ୍ତୁ ଅଟେ। ଏହା ମଧ୍ୟ ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁର ଏକ ଅନ୍ତର୍ଗତ। ଏହା ଦୃଢ଼, ଅନମନୀୟ ବା ନନ୍ ଇଲାଷ୍ଟିକ୍ ଏବଂ କମ୍ ପ୍ରସାରଣଶୀଳ ହୋଇଥାଏ। ତୃତୀୟ ପ୍ରକାର ତନ୍ତୁ ହେଉଛି ସଂଯୋଗ ତନ୍ତୁ, ଉପାସ୍ଥି ବା କାର୍ଟିଲେଜ୍ ଯାହାକୁ କୁହାଯାଏ। ଏହି ସଂଯୋଗ ତନ୍ତୁଟି କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ଏହି ଉପାସ୍ଥି ଥିବା କୋଷକୁ ଉପାସ୍ଥି କୋଷ ବା କଣ୍ଡ୍ରୋସାଇଟ୍ କୁହାଯାଏ। ଏହାର ମ୍ୟାଟ୍ରିକ୍ସ ବା ଆଧାର ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ। ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ଯଥା ଆମର ଜଙ୍ଘ ହାଡ଼ ବା ପେଣ୍ଡା ହାଡ଼ ଆମେ ଯାହାକୁ କହୁଛେ, ଗୋଡ଼ ନିମ୍ନ ହାଡ଼ ଭଣ୍ଡା, ହାତର ଦୁଇଟା ଯାକ ହାଡ଼, ଏସବୁ ଲମ୍ବା ଲମ୍ବା ହାଡ଼ ପିଲାମାନେ। ଏହାର ଅଗ୍ରଭାଗ, ତାପରେ ନାସାପଟ ଆମ ନାକର ଭାଗ, କାନର ବାହାରକୁ ଯେଉଁ ଅଂଶଟି ରହିଛି, ସ୍ୱର ପେଟିକା ଏବଂ ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ଉପାସ୍ଥି ରହିଥାଏ। କାନରେ ଉପାସ୍ଥି ଥିବାରୁ ଆମେ ତାହାକୁ ବଙ୍କା କରିପାରୁଛେ। ପିଲାମାନେ ନିଜ କାନରେ ହାତ ମାରି ଦେଖ, ଆମେ ମୋଡ଼ି ପାରୁଛେ। କାନ ମୋଡ଼ିବାକୁ କହିଲେ ଆମେ କାନ ମୋଡ଼ୁଛେ, କିନ୍ତୁ ହାତ ଗୋଡ଼ର ହାଡ଼କୁ ଆମେ ମୋଡ଼ି ପାରୁନୁ। ହାତ ଗୋଡ଼ର ଅସ୍ଥିକୁ ଆମେ ବଙ୍କା କରିପାରୁଛେ ପିଲାମାନେ ଦେଖ, କିନ୍ତୁ କାନକୁ ଆମେ ମୋଡ଼ି ପାରୁଛେ, ନାକଟାକୁ ଆମେ ଏପଟ ସେପଟ କରିପାରୁଛେ। ତାହେଲେ ତୁମେ କୁହ ଦେଖ, ଅସ୍ଥି ଆଉ ଏ ଉପାସ୍ଥି ଭିତରେ ଫରକ କ'ଣ, ପାର୍ଥକ୍ୟଟି କ'ଣ? ଚର୍ମ ଆଉ ମାଂସପେଶୀ ମଝିରେ ଥିବା ରକ୍ତବାହିନୀ ନଳୀ
अस्थि मज्जा भितर और स्नायुर चारि दिगरे एथियोलार कनेक्टिव टिश्यू रही है। कौ स्थान रही पिला चर्म और मांसपेशी मझिरे रक्तवाहिनी नली अस्थि मज्जा भितर और स्नायुर चारि दिगरे एरियोलार कनेक्टिव टिश्यू रही है। संयोजक टिश्यू साधारणतः शरीर विभिन्न अंग भितर खाली स्थान पूरण कर सहायक होगा सहित शरीर विभिन्न आभ्यंतरीण अंग गुड़िकर सहयोग एवं टिश्यू मरामती कर साहाय्य कर। संयोजक टिश्यूर कार्य कौन यार काम आम शरीर विभिन्न अंग प्रत्यंग भितर खाली स्थान पूरण कर सहायक हुए। द्वितीयतः शरीर विभिन्न अंग प्रत्यंग बा आभ्यंतरीण अंग गुड़िकर सहयोग एवं टिश्यू मरामती कर साहाय्य करता है। आम शरीर चर्बी क्यों गठित हो आडिपोस टिश्यू साधारणतः शरीर चर्म तले और आभ्यंतरीण अंग मानकर अंतर्वर्ती स्थान बा मझी स्थान रही है। यही टिश्यूर कोष गुड़िक स्नेहसार दाना फैट ग्लोब्यूल्स भरपूर होता है। गच्छित चर्बीर यह स्तरटी शरीर पर एक ताप प्रतिरोधक भली काम करे। ये आडिपोस टिश्यू मध्य संयोजक टिश्यूर अन्य एक उदाहरण। ताहले पिला माने हमर संयोजक टिश्यू है केते प्रकार ना संयोजक टिश्यू रक्त अस्थि उपास्थि एवं आडिपोस टिश्यू को नहीं गठित।